এটা কি গেছিল মা? এই টাইম বউଳ কোଳି ধরিল ଧରିନି କାହିଁ ଚପଲ ଆଲାଉ ଅଛି? ଭିତରେ ଯିବା ଏଇଠି ଚପଲ କାଢ଼ିବେ ସକ୍ସ ଆଉ କାଢ଼ିବେ ନା ପାହାଡ଼େଶ୍ୱର ଏଇଟା ଆଶ୍ରମଟା କଲ୍ୟାଣ ମଣ୍ଡପ ମନ୍ଦିର ଠାକୁର ତ ବନ୍ଦ ହେଇଗଲେଣି ବନ୍ଦ ହେଇ ଅନ୍ଧାର ନା ଦେଖା ହଉନି ଗୋଟେ ଉଦା ହେଇଛି ଚାଲ ସେପଟେ କିଏ ଏଠି ବି ଠାକୁର ଅଛନ୍ତି ହନୁମାନ କି ଗରମ ଲାଗୁଛି ଏଇ ସେପଟେ ଚାଲୁ ଯାଅ ଚାଲ ଯାଅ ଦେଖିକି ଆସିବା ଚାଲ ଦେଖିକି ବୁଲିକି ଆସିବା ହେଇଠି ବାଟଟା ଅଛି ହେଇଠି କ'ଣ ଦେଖିକି ଆସିବା ଏଇଟା କି ରାସ୍ତା ସେପଟେ ଯାଉଛନ୍ତି ସିଂହ ସିଂହ ଭିଡ଼ିଓ ଅଫ୍ କରିଦେଉଛି